ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଋତୁପର୍ଣ୍ଣାସ୍ କ୍ରିଏସନ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ଥିଲା ମଙ୍ଗଳବାର, ବାହାରିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ତାପରେ ପୂଜା ସାରିକି ଆସୁ ଆସୁ ଝିଅ କହିଲା, ମୁଁ ଯିବି, ମୁଁ ଯିବି। ଜାଣିଦେଲା ଆମେ ମନ୍ଦିର ଯିବୁ ବୋଲି। ତ ମଙ୍ଗଳବାର ଏଇଠି ମୁଁ ଦାଣ୍ଡରେ ପଣା ଦେଇଥିଲି। ତାପରେ ବାହାରିଲି ମନ୍ଦିର। ମୁଁ କହିଲି, ତମେ ଟିକେ ଗାଧେଇ ପଡ଼, ଯିବା। ତ ସେ କହିଲେ, ନା, ଆଜି ଗାଧେଇ ହେବନି, କାହିଁକିନା ଟାଇମ୍ ହେଇଗଲାଣି ଆଉ ଅଫିସ୍ ଟାଇମ୍ ବି ହେଇଯାଇଛି ନା ତାଙ୍କର। ସେ ଆସିଲେ ଅଫିସ୍ କାମ କରିବେ। ତ ସେଥିପାଇଁ କହିଲେ, ତମେ ଜଲ୍ଦି ଆସ, ଗାଧେଇବାକୁ ଆଉ ସମୟ ନାହିଁ। ତ ଝିଅ ବି ଦେଖିଲା ଯେମିତି ଆମେ ଯିବୁ ବୋଲି, କହିଲା, ମୁଁ ଯିବି। ତ ଆମେ ଗଲୁ। ଏଇଠୁ ମନ୍ଦିର 3 ମିନିଟ୍ ଲାଗେ ପହଞ୍ଚିବା ପାଇଁ। ଆଉ ତାପରେ ଏଇଠୁ ବାଟରେ ଗଲାବେଳେ ସେ ଛେଳି ଗୁଡ଼ା ଅଛି, ଛେଳିକୁ ଦେଖି କହୁଛି, ଦୁଇଟା ଛେଳି, ତିନିଟା ଛେଳି, ମଟନ୍। ତା ବାପା ତାକୁ ଶିଖେଇ ଦେଇଛନ୍ତି, କହୁଛି ମଟନ୍। ଆଉ କହିଲେ, ହେଇ ବାପା, ମଟନ୍ ଗଲା। ତ ଏମିତି କହିଲା। ତ ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲୁ। ତ ମୁଁ ଖାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ତାପରେ ନନା କହିଲେ କି ଜଳ ଆଣ, ଜଳ ଚଢ଼େଇ ଦେବା ଠାକୁରଙ୍କୁ। ସେଠୁ ଜଳ ଆଣିକି ଦେଲି, ନନା ଜଳ ଚଢ଼େଇ ଦେଇଥିଲେ। ଆଉ ଭୋଗ ତ ମୁଁ କରିନଥିଲି, ଖାଲି ଦର୍ଶନ କରିବା ପାଇଁ ଯାଇଥିଲି। ତ ଠାକୁରଙ୍କୁ ନମସ୍କାର ପ୍ରଣାମ କଲି। ଆଉ ତାପରେ ଦେଖନ୍ତୁ, ମନ୍ଦିରର ଏମିତି ହେଇଛି ମନ୍ଦିର। ତ ମନ୍ଦିର ଭିତରେ କାମ କଲେ ବି ହୁଅନ୍ତା, କିନ୍ତୁ ମନ୍ଦିର ଭିତରେ ତ କାମ କରୁନାହାନ୍ତି। ଏମିତି ହିଁ ହେଇକି ଅଛି। ଠାକୁର ଏଇଭଳିଆ ଜାଗାରେ ହିଁ ରହୁଛନ୍ତି। ଆଉ କହିବା କ'ଣ, ଲୋକମାନେ ସିନା ଏକାଠି ହେଲେ ଠାକୁରଙ୍କ ମନ୍ଦିର ଭିତରଟା ଭଲ ହେଇପାରନ୍ତା। ତ ସେଠୁ ସେଠି କ୍ୟାମେରା ଧରିଲେ। ମୁଁ ଟିକେ ଠାକୁରଙ୍କୁ ଯାଇ ପ୍ରଣାମ କରିଦେଇ ଆସିଥିଲି। ପୁଣି ଆଉ ଥରେ ଯାଇ ପ୍ରଣାମ କରିଥିଲି। ତାପରେ ଝିଅକୁ କହିଲି, ତୁ ନମ କର। ଝିଅ ବି ନମ କଲା। ତ ତାପରେ ମୁଁ ମନ୍ଦିର ମାନେ ଟିକେ ମନ୍ଦିରଟା ଗଲି ବୁଲିବା ପାଇଁକା, ଦେଖୁଥିଲି ସବୁ କୁଆଡ଼େ କ'ଣ ଅଛି। ସେ ତାଙ୍କର ସବୁ ଏଇଠି ବସିକିନା କଥା ହେଉଛନ୍ତି। ମୁଁ ସେଇ ସମୟଟା ଫାଙ୍କା ପାଇକି ଟିକେ ଗଲି, ବୁଲି ଆସିଲି ଚାରିପାଖ। ତାଙ୍କର ଯୋଡ଼ି ଜମି ଯାଇଛି, ବସିକି ତାଙ୍କର କଥାବାର୍ତ୍ତା ହେଉଛନ୍ତି। ସେଇଠୁ ମୁଁ କହିଲି, ଚାଲ ଯିବା, ଅଫିସ୍ ଟାଇମ୍ ହେଇଯିବ, ନହେଲେ ଗାଳି କରିବ ମୋତେ ପଛରେ। ସେଇଠୁ ଆସିଲୁ, ଆସି ଘରେ ପହଞ୍ଚି ଯାଇଥିଲୁ। ଟିକେ ଭୋଗ ଆଣିଥିଲେ ମଙ୍ଗଳବାର ଦିନ ଯେଉଁ ଦାଣ୍ଡରେ ପଣା ଦେବା ପାଇଁ, ସେଥିରୁ ଆଉ ଦୁଇଟା କଦଳୀ ଥିଲା। ତ ଏ କଞ୍ଚା ଥିଲା ଏ କଦଳୀଟା, ମୁଁ ନେଇ ଆସିଲି, ଜାଣିପାରିଲିନି। ସେଇଠୁ ତାକୁ ଖାଇଲା ବେଳେ ପୁରା କଷା କଷା ଲାଗୁଥିଲା। ସୋନୁ କହିଲା କି ଦେ, ମୁଁ ଖାଇବି, ମୁଁ ଖାଇବି। ତାକୁ ଟିକେ ଦେଲି, ମୁଁ ଟିକେ ଖାଇଦେଲି। ତାପରେ ଟିକେ ଛତୁଆ ଆସିକି ପିଇ ଦେଇଥିଲୁ ଏମିତି। ତାପରେ ରୋଷେଇ ବାସରେ ଲାଗି ପଡ଼ିଥିଲି। ତ ଟିକେ ଅରୁଆ ଭାତ ଖାଇବା ପାଇଁ ମନ ହେଇଥିଲା, ସେଥିପାଇଁ ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ପୋଟଳ ଆଳୁ ଭଜା କରିଦେଇଥିଲି। ତାପରେ ଶୋଇପଡ଼ିଥିଲୁ ଟିକେ। 3ଟା 4ଟା ବେଳର ଦୃଶ୍ୟ ଇଏ। ଏ ଯେଉଁ ବର୍ଷା ପବନ, ଏମିତି ବର୍ଷା ଆସିଲା ଯେ ସେ ଚାଖୁଣ୍ଡା ଗଛ ଲାଗିଲା କି ଦୋହଲିକି ପଡ଼ିଯିବ କି। ତ ଏମିତି ମୋତେ ମାନେ ଟାଣି ନେଉଥିଲା ପୁରା, କବାଟ ପୁରା ଧାଇଁ ଧାଇଁକି ପିଟୁଥିଲା। ମୁଁ ଧରିପାରିଲିନି, ଏତେ ଜୋରସେ ପବନ ହେଉଥିଲା। ତ କିନ୍ତୁ ପବନଟା ହେଇକି ଜୋରସେ ପଳେଇଲା। ବର୍ଷା ହେଲା ବେଳକୁ ମାନେ 2 ମିନିଟ୍ ଖଣ୍ଡେ ବର୍ଷା ହେଇନି, ହାଲକା ହାଲକା ବର୍ଷା ହେଇକିନି ପଳେଇଲା। ଏତେ ଜୋରସେ ବର୍ଷା ଆସିଲା, ମୁଁ କହିଲି ଟିକେ ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ, ପାଗ ଟିକେ ଥଣ୍ଡା ହେଇଯିବ, କିନ୍ତୁ କିଛି କି କାମକୁ ନୁହେଁ। ଯେଉଁ ଅତିଶୟ ଗରମ ହେଉଛି, ଗରମକୁ ଟିକେ ବର୍ଷା ହେଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ବର୍ଷା ତ ହେଲାନି ଆଉ ଗରମ ବି ସହି ହେଉନି। ତ ଖରା ହେଉଛି ପ୍ଲସ୍ ବର୍ଷା ବି ହେଉଛି। ଛୁଆବେଳେ ଆମେ କୁହନ୍ତିନି କି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ଛୋଟବେଳର ସବୁ ସ୍ମୃତି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।